ଓକେ ଘଞ୍ଚ ଜଙ୍ଗଲରେ କୁଳୁ କୁଳୁ ନାଦ କରି ବୋହି ଚାଲିଛି ପାହାଡ଼ି ଝରଣାଟିଏ। ସେହି ଝରଣା କୂଳରେ ଏକ ଝଙ୍କାଳିଆ ବୃକ୍ଷ ମୂଳେ ଏକାଠି ହୁଅନ୍ତି ତିନି ବନ୍ଧୁ। ସେମାନେ ହେଲେ ଚତୁର ବିଲୁଆ, ବୁଦ୍ଧିଆ ଠେକୁଆ ଓ ହୁଣ୍ଡାଳିଆ ପ୍ରକୃତିର ଏକ ମାଙ୍କଡ଼। ତିନି ବନ୍ଧୁଙ୍କର ବନ୍ଧୁତ୍ୱ ଖୁବ୍ ନିବିଡ଼ ଥିଲା। ସେମାନେ ପ୍ରତିଦିନ କିଛି ସମୟ ଏକାଠି ବସି ବେଶ୍ ହସଖୁସି ହୁଅନ୍ତି। ଦିନକର କଥା, ତିନି ବନ୍ଧୁଙ୍କର ଏଭଳି ନିବିଡ଼ ବନ୍ଧୁତ୍ୱ କଥା ସ୍ୱର୍ଗର ଏକ ପରୀ ଦେଖିଲା। ମନରେ ପ୍ରଶ୍ନ ଉଙ୍କି ମାରିଲା, ଏଭଳି ନିବିଡ଼ ବନ୍ଧୁତ୍ୱର କାରଣ କ'ଣ ହୋଇପାରେ? ପୁଣି ମନରେ ଭାବିଲା, ସେମାନେ ନିଶ୍ଚିତ ଉତ୍ତମ ସ୍ୱଭାବର ହୋଇଥିବେ। ମନରେ ସେମାନଙ୍କର ସ୍ନେହ, ଶ୍ରଦ୍ଧା, ଦୟାଭାବ ପରସ୍ପର ପ୍ରତି ଥିବ। ହେଲେ ଏହି ସବୁ ଭଲ ଗୁଣ ତିନି ବନ୍ଧୁଙ୍କ ଭିତରେ କାହାର ବେଶୀ ଜାଣିବାକୁ ତାର ଆଗ୍ରହ ସୃଷ୍ଟି ହେଲା। ଆଉ ଦିନେ ସେ ତିନି ବନ୍ଧୁଙ୍କୁ ପରୀକ୍ଷା କରିବା ପାଇଁ ପରୀ ଆକାଶରୁ ଓହ୍ଲାଇ ଗୋଟିଏ ବୁଢ଼ୀ ବେଶ ଧାରଣ କଲା। ତିନି ବନ୍ଧୁ ଏକତ୍ର ବସି ଗପସପ ହେଉଥିଲା ବେଳେ ସେମାନଙ୍କ ପାଖକୁ ଯାଇ କହିଲା, ମୁଁ ବୁଢ଼ୀ ହୋଇଗଲିଣି। ମୋ ଆଖିକୁ ଭଲ ଦେଖା ଯାଉନାହିଁ, କାନକୁ ବି ଶୁଣା ଯାଉନି, ଭଲ ଭାବରେ ବାଟ ବି ଚାଲି ପାରୁନି। ମୋର ନିଜର ବୋଲି କେହି ନାହାନ୍ତି। ମୁଁ ପ୍ରତିଦିନ ଭିକ ମାଗି ଚଳେ। ଯୋଉଦିନ କିଛି ନ ମିଳେ ମୁଁ ଉପବାସ ରହିଯାଏ। ଏବେ 3 ଦିନ ହେଲା ମୋ ପେଟକୁ କିଛି ଯାଇନାହିଁ। ମୁଁ ଭାବୁଛି ତୁମେ ମାନେ ବଡ଼ ଦୟାଳୁ, ସେଥିପାଇଁ ମୁଁ ଆସିଛି। ଦୟାକରି ତୁମେ ମୋତେ କିଛି ଖାଇବାକୁ ଦିଅ। ଭଗବାନ ତୁମର ମଙ୍ଗଳ କରିବେ। ଛଦ୍ମବେଶୀ ପରୀଠାରୁ ଏକଥା ଶୁଣି ଯିଏ ଯାହା ବାଟରେ ଖାଦ୍ୟ ଅନ୍ୱେଷଣ କରିବାକୁ ଚାଲିଗଲେ। ହୁଣ୍ଡା ମାଙ୍କଡ଼ଟି ଗଛରେ ଚଢ଼ିଯାଇ ପାଚିଲା କଦଳୀ, କମଳା, ଅମୃତଭଣ୍ଡା ତୋଳି ଆଣିଲା। ବିଲୁଆ ଗୋଟାଏ ବଡ଼ ରୋହି ମାଛ ଧରି ଫେରିଲା। ହେଲେ ନିରୀହ ଠେକୁଆ କୁଆଡ଼ୁ କିଛି ନ ପାଇ ନିରାଶ ହୋଇ ଦୁଃଖରେ ଫେରିଲା। ତିନିହେଁ ଏକା ସମୟରେ ଆସି ବୁଢ଼ୀ ମାଉସୀ ପାଖରେ ପହଞ୍ଚି ଗଲେ। ମାଙ୍କଡ଼ ଓ ବିଲୁଆ ଆଣିଥିବା ଖାଦ୍ୟ ସାମଗ୍ରୀ ବୁଢ଼ୀ ମାଉସୀକୁ ଦେଇଦେଲେ। ମାଙ୍କଡ଼ ଫଳମୂଳ ରଖିଦେଲା, ଆଉ ବିଲୁଆ ରୋହି ମାଛକୁ ନିଆଁରେ ପୋଡ଼ି ଖାଦ୍ୟ ଉପଯୋଗୀ କରି ମାଉସୀ ଆଗରେ ବି ବାଢ଼ିଦେଲା ଖାଇବା ପାଇଁ। ହେଲେ ଠେକୁଆ କିଛି ନ ଦେଇପାରି କହିଲା, ମାଉସୀ, ମୁଁ ଏଇ ନିଆଁ ଭିତରକୁ ଡେଇଁ ପଡ଼ିବି। ପଡ଼ିଗଲେ ତୁ ମୋର କଅଁଳିଆ ପୋଡ଼ା ମାଂସ ଖାଇ ପେଟ ପୂରାଇ ନେବୁ, ଭାରି ସୁଆଦିଆ ଲାଗିବ। ଏତକ କହୁ କହୁ ବୁଢ଼ୀ ବେଶରେ ଥିବା ପରୀ ଠେକୁଆକୁ ଧରି କୁଣ୍ଢେଇ ପକାଇ କହିଲା, ତୁମ ତିନି ବନ୍ଧୁଙ୍କ ଭିତରେ ଠେକୁଆ ହିଁ ଭାରି ଦୟାଳୁ। ପୁଣି ଠେକୁଆ ଉଦ୍ଦେଶ୍ୟରେ କହିଲା, ଆଜି ତୁମେ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଛ। ମୁଁ ପ୍ରକୃତରେ ବୁଢ଼ୀ ମାଉସୀ ନୁହେଁ, ସ୍ୱର୍ଗର ପରୀ। ଆସ, ତୁମକୁ ମୁଁ ସ୍ୱର୍ଗକୁ ନେଇଯିବି। ଏଣିକି ତୁମର ସ୍ଥାନ ମର୍ତ୍ତ୍ୟରେ ନୁହେଁ, ଆକାଶର ଅତି ଉଚ୍ଚରେ ଥିବା ଜହ୍ନମାମୁଁ ଦେହରେ। ଏହା କହି ପରୀ ଠେକୁଆକୁ ତାର ପିଠିରେ ବସାଇ ଉଡ଼ି ଉଡ଼ି ସ୍ୱର୍ଗରେ ପହଞ୍ଚିଲା। ସେହି ଦିନଠାରୁ ସ୍ୱର୍ଗରେ ଥିବା ସବୁଠାରୁ ଶୀତଳ ସ୍ଥାନ ଚନ୍ଦ୍ରପୃଷ୍ଠରେ ପରୀ ସହିତ ଠେକୁଆ ରହିଲା।